କିଛି ମାସ ପୂର୍ବରୁ କିଟ୍ ୟୁନିଭର୍ସିଟିରେ ଜଣେ ନେପାଳ ଛାତ୍ରୀ ଆତ୍ମହତ୍ୟା କରିଥିଲେ। ସେ ଘଟଣାର ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ରାଜ୍ୟ ସରକାର ଏପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ସାମ୍ନାକୁ ଆଣୁନାହାନ୍ତି। ତଦନ୍ତ ସରିଛି କି ନାହିଁ କେହି ଜାଣନ୍ତି ନାହିଁ। ଏବଂ ଏନ୍ଏଚ୍ଆର୍ସି ଗୋଟିଏ ରିପୋର୍ଟ ଦେଇଥିଲା ସେତେବେଳେ ଯେ ସେତେବେଳେ ଯେଉଁ ଛାତ୍ରୀ ଆତ୍ମହତ୍ୟା କଲେ ବା ଆତ୍ମହତ୍ୟା ଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ, ସିଏ ବି ଏଇଭଳି ଏକ ଦୟନୀୟ ସ୍ଥିତିର ସାମ୍ନା କରିଥିଲେ ଏବଂ ସେଇ ୟୁନିଭର୍ସିଟି କର୍ତ୍ତୃପକ୍ଷ ଅବହେଳା କରିଥିବାରୁ ସେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏନ୍ଏଚ୍ଆର୍ସି ରିପୋର୍ଟକୁ ଯଦି ରାଜ୍ୟ ସରକାର ଗୁରୁତ୍ୱ ଦେଇଥାନ୍ତେ, ନିଜେ ତଦନ୍ତ କରିକି ରିପୋର୍ଟ ସାମ୍ନାକୁ ଆଣିଥାନ୍ତେ ଏବଂ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ ଯେଉଁମାନେ ଛାତ୍ରୀର ଜୀବନ ଯିବା ପାଇଁ ଦାୟୀ ରହିଲେ, ତାହେଲେ ଆଜି ପୁଣି ଏଇଭଳି ଏକ ଘଟଣା ଦେଖିବାକୁ ମିଳିଥାନ୍ତା କି? ଏବଂ କିଟ୍ ୟୁନିଭର୍ସିଟି ଘଟଣା ପରେ ରାଜ୍ୟ ସରକାରଙ୍କର ଦାୟିତ୍ୱ କ'ଣ ଥିଲା? ପ୍ରଶାସନିକ ବ୍ୟବସ୍ଥା ବାବଦରେ ଅନୁସନ୍ଧାନ କରିବା ଦରକାର ଥିଲା ନା ନାହିଁ? ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଯେଉଁ ଇଣ୍ଟରନାଲ କମିଟି ଅଛି, ସେକ୍ସୁଆଲ ହାରାସମେଣ୍ଟ ରୋକିବା ପାଇଁ ସେମାନେ ସଚେତନ ଅଛନ୍ତି କି ନାହିଁ? ସେ ଇଣ୍ଟରନାଲ କମିଟିର ଯେଉଁମାନେ ସଦସ୍ୟ, ସେମାନେ କାମ କରୁଛନ୍ତି ନା ନାହିଁ? ଏସବୁ ଘଟଣାର ତଦାରଖ କରିବା ଆମ ବ୍ୟବସ୍ଥାର ଦାୟିତ୍ୱ ନୁହେଁ କି? କିଟ୍ ଘଟଣା ପରେ ଯଦି ୟାକୁ ଭଲ ଭାବରେ ତଦାରଖ କରାଯାଇଥାନ୍ତା, ତାହେଲେ ଆଜି ଏଫ୍ଏମ୍ କଲେଜରେ ଏଭଳି ଏକ ଘଟଣା ଘଟିଥାନ୍ତା କି ଏବଂ ଛାତ୍ରୀ ଜଣକ ଏ ପ୍ରକାର ଗୋଟେ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥାନ୍ତେ କି?